ଟେଲର କାମ କରିଥିଲି। ସେଠୁ 20 ବଖରା ଘର ଛଡ଼ା ତାଙ୍କ ଘରଟା। ରାତି ସକାଳ 5ରେ, ଶୀତ ଦିନଟା, କିଏ ଉଠୁନଥିବ, ଆମେ ଦିନଟା ଉଠି ପଡ଼ିଥିବ, ଆମ ନିଦ ଭାଙ୍ଗି ଯାଇଥିବ। ମୁଁ ଏଠୁ ଦୋକାନ ଥାଇକି ଏମିତି ହାଇ ମାରିକି ଟିକେ ଷ୍ଟାଇଲ କିଲା, ସିଏ ସିଆଡ଼େ ଝାଡ଼ୁ ମାରୁଥିବ। ହେଲା, ଝାଡ଼ୁ ମାରୁଥିବ, ସିଏ ଟିକେ ଅନେଇ ଦେଉଥିବ। ସିଆଡ଼େ ଲାଇନ୍ ପଡ଼ିଥିବ, ଇଆଡ଼େ ଲାଇନ୍ ପଡ଼ିଥିବ। ଯେଉଁ ବସ୍ଟା କି ଟ୍ରକ୍ଟା ଯାଉଥିବ, ଲାଇଟ୍ ପଡ଼ୁଥିବ, ସେ ସିଆଡ଼େ ଦେଖୁଥିବ, ସେଇଠି ଟାଟା ଟିକେ କରିଦେଉଥିବ। ସିଆଡ଼ୁ ଯେଉଁଟା ଆସିବ ଗାଡ଼ି ଫାଡ଼ି, ମୁଁ ଇଆଡ଼େ ଏମିତି କରିଦେଉଥିବି। ଏମିତି ଚାଲିଲା, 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 ଚିଠି ଦିଆ ନିଆ। ଆଉ ମୋବାଇଲ ଫୋବାଇଲ ତ ହେଇନଥିଲା। ଚିଠି କେମିତି ଗୋଡରେ ଏମିତି ଗୁଡେଇକି ଫୋପାଡ଼ି ଦିଅନ୍ତି? ହଁ, ସେ ସେଇଠି ବଢ଼ିଆ ଭଲ ପାଇବା ଗୋଟେ ଜାଣ। ଏମିତି ମାନେ ଗାର୍ଲସ ହାଇସ୍କୁଲ ଯାଉଥିବେ, ଏମିତି ଜାଣିଥିବ ତ, ମାନେ କେତେ ସର୍ଫ କଲର୍ର ସେଇ ଯେଉଁ ଡ୍ରେସ୍ ପିନ୍ଧନ୍ତି ଗଭର୍ଣ୍ଣମେଣ୍ଟର, ଆଉ ହ୍ୱାଇଟ୍ର ଇଏ ପିନ୍ଧନ୍ତି। 6-7ଟା ଖଣ୍ଡେ ଝିଅ ଯାଉଥିବେ। ସେଇ ଦୋକାନରେ ମୁଁ ଟିକେ ଗୀତ ଲଗେଇଥିବି, ରୋମାଣ୍ଟିକ୍ ଗୀତ। ସେତେବେଳେ ଶିଖି ଭଲ ଭଲ ବାବୁଲ ସୁପ୍ରିମୋ ଗୀତ ଲଗେଇଥିବି, ନହେଲେ ଇଏ ଲଗେଇଥିବି, ଉଦିତ ନାରାୟଣ ଗୀତ ଲଗେଇଥିବି, ଭଲ ଭଲ ରୋମାଣ୍ଟିକ୍ର ଲଗେଇଲା। ସେ ତା ବାଟେ ସେ 7 ଜଣ ଯାଉଥିବେ, 7 ଜଣ ଭିତରୁ ଗୋଟିଏ ଏକା ପଛକୁ ଟିକେ ଅନେଇକି ହସିଦେବ। ସେତିକି ଅନେଇଥିବ। ମୋର 6ଟା ଟାଇମ୍, 6ଟା ଟାଇମ୍ କେମିତି? ମାନେ ସେତିକି ହସରେ ଆପଣ ଫିଦା ହେଇଗଲେ। 6ଟା ଟାଇମ୍ ମୁଁ ଯିବିନି ଦୋକାନରୁ କୁଆଡ଼େ। ଟେଲର କାମ କରୁଥିଲେ। 6ଟା ଟାଇମ୍ କ'ଣ ନା, ସକାଳ 6ରୁ ଟିଉସନ୍ ଯିବ, 9ଟା ଆସିକି ଫେରିବ। ଗାର୍ଲସ ହାଉସକୁ ଯିବ, ପୁଣି 10ଟା ବେଳକୁ ଯିବ, 4ଟା ବେଳକୁ ଫେରିବ। ପୁଣି ସନ୍ଧ୍ୟା 6ଟା ବେଳକୁ ଟିଉସନ୍ ଯିବ, ପୁଣି ରାତି 9ଟା ବେଳକୁ ଫେରିବ। ଏଇ 6ଟା ଟାଇମ୍ ପୃଥିବୀ ପ୍ରଳୟ ହେଇଗଲେ ମୁଁ ଘରୁ ଦୋକାନରୁ ବାହାରେ। ବେପାର ଜିରୋ, ଦିନକୁ 20 ଟଙ୍କା ବେପାର, କିନ୍ତୁ ଲଭ୍ଟା ପ୍ରବଳ। ସେଇଠି ଯାଇକି ଖାଲି ଯାଇକି ବସି ତା ପାଇଁ ଦୋକାନଟେ ଖୋଲା ହେଇଛି ଭାବି। ଆଉ ତାର ଦୋକାନଟା, ପୁଣି ଦୋକାନ ଯେତେବେଳେ ବନ୍ଦ ଥିବ, ମାର୍କେଟ ବନ୍ଦ ଥିବ, ସେଇ ଟାଇମ୍ରେ ସିଏ ଗୋଟେ କଷ୍ଟମର। ସେ ପିଲାମାନଙ୍କୁ ଆଣିକି ଆମ ଘର ପାଖକୁ ଯିବ, ହେ ଯିବ ତା ଦୋକାନ ଯାଇ ସିଲେଇବା, ପ୍ୟାଣ୍ଟ ସାର୍ଟ ସିଲେଇବା। ହଁ, ସେ ମୋର ପ୍ରଥମ କଷ୍ଟମର ବି। ମୋର ଦୋକାନର ପ୍ରଥମ କଷ୍ଟମର, ଲେଡ଼ିଜ୍ କଷ୍ଟମର ହେଉଛି ସିଏ।